अरे रफ्तार महादेव का भाई विजय बय रफ्तार महादेव भाई शुण कहीं मो अवस्था ढिला है ମୁଁ ଉଠି ପାରୁନାହିଁ କାହିଁକି ଏଇ ଦୁନିଆ ସତ କଥା କହିଲା ମୁଁ ପିଲା ନେଲି ମୋ ଅବସ୍ଥା ଦେହ କେମିତି ହେଇଛି ମୁଁ ବହୁତ କଷ୍ଟ ପାଉଛି ଏନେ ଯନ୍ତ୍ରଣା ପ୍ରଭୁ ଜଗନ୍ନାଥ ପ୍ରଭୁ ଶ୍ରୀରାମ କାହିଁକି ନାହିଁ ଦୁନିଆରେ ନ୍ୟାୟ ପାଇଁ ଲଢୁଛି ବୋଲି ମୁଁ ପିଲା ପ୍ରବଳ ନେଲିନି କାହିଁକିନା ଏଥର ମୁଁ ନ୍ୟାୟ ପାଇଁ ଲଢିବି ଏଥର ଭାଷା ଏଇଟା କିଛି ନୁହେଁ ଟେଲର ଆଗକୁ ଆହୁରି କିଛି କହିବାର ଅଛି ଭାଷା କିଛି ଲୋକ ଯୋଉ ଗାଣ୍ଡି ମରିନା ମରିବେ ମୋ ଟାର୍ଗେଟ କାହିଁକିନା ଧରା ପକେଇବି ସମୟକୁ ଅପେକ୍ଷା କର ଭାରି ତମ ଗାଣ୍ଡି ଜଳେଇବା ପାଇଁ ମୁଁ ଆସିଛି ବିଜୟ କାହିଁକିନା ପାଣି ରେଡି କରିଥ ଶଳେ ଜବାବ ମୁଁ ବହୁତ କଷ୍ଟ ପାଇଲିନି କିନ୍ତୁ ନିକ ହିସାବରେ ତମ ଗାଣ୍ଡି ଜଳେଇବି ମୁଁ କିଛି ଲୋକ ପାଗଳ କହୁଛ ଆଉ କିଛି ଲୋକ ମତେ କହୁଛ ମେଣ୍ଟାଲ ଦିମାଗି ହେ ତମ ବାଗିଆ ନୁହେଁ ଗାଣ୍ଡି ମାନେ କୁଣିଆ କରିବି ଖାଇ ପିଇବି ସତୀ ମଣ୍ଡେଇନା ବୁଝିଲା ଲୋକ ଠିକ ବୁଝିବୁ।